ରହସ୍ୟ କହୁନି ପୁରା କଥା। ଏମାନେ ଲୁଟୁ ନାହାନ୍ତି, ନେଇ ଯାଉଛନ୍ତି। ଏମାନେ ନିଜ ହକ ଛଡ଼ାଇ ନେଉଛନ୍ତି। ପ୍ରଶାସନ ଦେଲା ନାହିଁ, ଗାଁ ଲୋକେ ପଲିଥିନ ନେଇଗଲେ। ଗରିବଙ୍କ ସାମଗ୍ରୀ କାହିଁକି ରଖାଯାଉଛି ମହଜୁଦ? ରାଜସ୍ୱ ମନ୍ତ୍ରୀ ସ୍ଥିତି ଉପରେ ନଜର ରଖିଛନ୍ତି ତ? ଏସ୍ଆର୍ସି ଦେଖୁଛନ୍ତି ତ କାହାକୁ ମିଳୁଛି କାହାକୁ ମିଳୁନାହିଁ? ଗୁମ୍ମା ତହସିଲ ଅଫିସରୁ ଲୋକେ ପଲିଥିନ ନେଇଯିବା ଘଟଣାରେ ଏବେ ତନାଘନା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ପୋଲିସ ଗାଁ ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। ତେବେ ସ୍ଥାନୀୟ ସରପଞ୍ଚ କହିଛନ୍ତି ବାରମ୍ବାର କହିବା ପରେ ବି ଗାଁ ଲୋକଙ୍କୁ ପଲିଥିନ ମିଳିଲା ନାହିଁ। ଏନେଇ ଆର୍ଆଇ କୌଣସି ତାଲିକା ବି ପ୍ରସ୍ତୁତ କଲେ ନାହିଁ। ଲୋକେ ପଲିଥିନ ପାଇଁ ଯାଇଥିଲେ, ପଲିଥିନ ନେଇ ଆସିଲେ। ସେଇଟା ଯେତେବେଳେ ମିଟିଂରେ କୁହାହେଲା, ପୂର୍ବ ମାନେ ବର୍ଷା ଆଗରୁ ଯେଉଁମାନେ ପାଇବା କଥା ଛଣଙ୍କର ଥିଲା ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଆର୍ଆଇ ଦାୟିତ୍ୱ ଥିଲା, ତହସିଲ ମାନେ ତାଙ୍କର ଦାୟିତ୍ୱ ଥିଲା। ଯେତେବେଳେ ଏନକ୍ୱାରୀ କରିକି ଯେଉଁ ଲୋକ ଛଣଙ୍କର ଥିଲା ସେ ଲୋକ ତାଲିକା କରିକିରି ଯଦି ସେ ତେରପାଳଟା ଯଦି ଦେଇଥାନ୍ତେ ସେଇଟା ବି ଆମେ ପ୍ରକୃତରେ ଆମେ ଜାଣିଥାନ୍ତୁ। କିନ୍ତୁ ପଦବୀରେ ଅଛନ୍ତି ଆମେ, ଆମେ ପଞ୍ଚାୟତ ଭିତରେ ଅଛି, କିନ୍ତୁ ଯେଉଁଟା ଲୋକଙ୍କ ପାଇଁ ଆମେ କାମ କରିବୁ ସେ ଜାଗାରେ ଲୋକ ଆର୍ଆଇ ଯାଇନାହାନ୍ତି ଆଉ ତହସିଲ ଯାଇନାହାନ୍ତି। ସେମାନେ ଯେତେବେଳେ ପ୍ରୋବ୍ଲେମଟା ହେଲା ସେମାନେ ପାଉ ପାରୁନଥିଲେ, ସେ ଯୋଗୁଁ ସେମାନେ ରାଗିଲେ, ତ ସେମାନଙ୍କ ପାଇଁ ଆମେ ଅଛୁ ମାନେ କେସ୍ ହେବା ପାଇଁ ଦେବୁ ନାହିଁ, ସେମାନଙ୍କୁ ସହାୟତା ଦରକାର, ଆମେ ସେମାନଙ୍କ ପାଇଁ ଅଛୁ। ଏବେ ବଡ଼ ପ୍ରଶ୍ନ, ଗଜପତି ଗୁମ୍ମା ତହସିଲ ଘଟଣା ପାଇଁ ଦାୟୀ କିଏ? ପାଲ ବଣ୍ଟନରେ ପାତରଅନ୍ତର ଅଭିଯୋଗ, କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦିଆଯାଇଥିଲା କି ପାଲ? କାହା ଇସାରାରେ ଗରିବଙ୍କୁ ମିଳିନଥିଲା ପାଲ? ତାଲିକା ପ୍ରସ୍ତୁତ କରିନଥିବା ଆରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ସେପଟେ ଦଳୀୟ ଦାୟିତ୍ୱ ନିଭାଉଥିବା ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ରାଜଧର୍ମ ପାଳନ କରୁଛନ୍ତି ତ? ଲୋକଙ୍କ ସମସ୍ୟା ପ୍ରତି ନଜର ରଖିଛନ୍ତି ନା କେବଳ ପ୍ରଚାରରେ ବ୍ୟସ୍ତ? ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ହୋଇପାରିନି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି ସେ ରହୁଥିବା ହୋଟେଲରେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ତଥାପି ତାଙ୍କର ଆମ ସହିତ ଯୋଗାଯୋଗ ହୋଇପାରିଲା ନାହିଁ। କିନ୍ତୁ ତାଙ୍କ ପିଏସ୍ଓ କିଛି ସମୟ ପରେ ଆମକୁ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପର ତରଫରୁ କୌଣସି ପ୍ରକାର ସୂଚନା ମିଳିପାରିନି କି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଉତ୍ତର ରଖିବେ କି କାହିଁକି ଲୋକଙ୍କୁ ମିଳୁନାହିଁ ପଲିଥିନ? ଗଜପତିରୁ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।